ନବୀନ ପଟ୍ଟନାୟକ କିଏ ଆଉ ମୋର କିଏ କ'ଣ କରିବ? ତୁମେ କାହାକୁ ଥାନାରେ କହ କି କଲେକ୍ଟରକୁ କହ, ମୁଁ ନିଜେ ସରକାର, ମୋର କେହି କିଛି କରିବାର କରିପାରିବେନି। ତୁମେ ଯାହା କ'ଣ କରୁଛ କର। ବିବାଦ ପରେ ବିବାଦ ଆଉ ଦଫା ପରେ ଦଫା ଲାଗି ଚାଲୁଛି ବିଜେଡ଼ିର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ। ଆମେ ଆଉ ଏକ ବିବାଦ ଆଉ ଏକ ଏଫଆଇଆର ମଧ୍ୟ ବି ହେଉଛି ଟାଙ୍ଗୀ ଥାନାରେ। ଆମେ ବର୍ତ୍ତମାନ ଆସି ପହଞ୍ଚୁ ଟାଙ୍ଗୀ ଚଣ୍ଡେଶ୍ୱରରେ ଥିବା ଏଇ ଓଫେଡ଼ ପ୍ଲାଟ ପରିସରରେ। ଆପଣ ଦେଖିପାରୁଥିବେ 1985 ମସିହାରେ ଏଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓମ୍ଫେଡ଼ ପ୍ଲାଣ୍ଟ ପ୍ରସ୍ତୁତ କରାଯାଇଥିଲା ଓ ଏଠାରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ବର୍ତ୍ତମାନ କାର୍ଯ୍ୟକ୍ଷମ ବି ଚାଲୁଛି। କିନ୍ତୁ 2019 ସାଧାରଣ ନିର୍ବାଚନରେ ବିଧାୟକ ଜିତିଲା ପରେ ତାଙ୍କର ଗୁଣ୍ଡାଗର୍ଦି ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ 2 ଏକର ଜାଗା ଏ ଓମ୍ଫେଡ଼ ପ୍ଲାଣ୍ଟ କରିବାକୁ ଦିଆଯାଇଥିଲା, ସେଥିରେ ମଧ୍ୟ ସରକାରୀ ଜମିରେ ଶାଗ ମୁଛ ଦୂରରେ ତାକୁ ବିକି ଆପଣ ଆଉ ଗୋଟେ ଦୃଶ୍ୟ ଦେଖିଯାଇବି କିଭଳି ଭାବେ ଓମ୍ଫେଡ଼ ପ୍ଲାଣ୍ଟ ପରିସରରେ 2 ଏକର ଜାଗାରେ ନିର୍ମାଣ କରାଯାଇଥିଲା। ତା ଭିତରେ ମଧ୍ୟ ପରିସର ମଧ୍ୟରେ ବଳପୂର୍ବକ ଆଉ ଜୋର ଜବରଦସ୍ତି 2019 ମସିହାରୁ ଏ ସରକାରୀ ଜାଗାରେ ଏ ଓମ୍ଫେଡ଼ ପ୍ଲାଣ୍ଟ ଜାଗାରେ ଜୋର ଜବରଦସ୍ତି ଘର ନିର୍ମାଣ କରିଆସୁଛନ୍ତି। ତାହାକୁ ବିରୋଧ କରୁଥିବା ଚଣ୍ଡେଶ୍ୱରର ଶତାଧିକ ଯୁବକ କୁହନ୍ତୁ ଓ ଲୋକମାନେ ବିରୋଧ କରିବାରୁ ତାଙ୍କୁ ଧମକ ଚମକ ଦିଆଯାଉଛି ଆଉ ଜୀବନରେ ମାରିଦେବାକୁ ମଧ୍ୟ ଅନେକ ଧମକ ଦିଆଯାଇଛି। 2019 ଏ ସାଧାରଣ ଲୋକମାନେ ନିଜର ହକ୍ ପାଇଁ ଯେ ଜୁଲମର ଶିକାର ହେଉଛନ୍ତି ତା'ର ସ୍ୱଳ ଉତ୍ତୋଳନ କରିଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପୋଲିସ ଜିଲ୍ଲା ପ୍ରଶାସନ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଯେହେତୁ ଶାସକ ଦଳର ଛତ୍ରଛାୟା ରହିଥିଲେ ତାଙ୍କ ନିକଟକୁ ପହଞ୍ଚିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା ଡରୁଛି ଆଉ ତାଙ୍କୁ ଗିରଫ କରାଯାଉନାହିଁ। ଦଫା ପରେ ଦଫା ଲାଗୁଛି, ବିବାଦ ପରେ ବିବାଦରେ ଛନ୍ଦିଛନ୍ତି ଚିଲିକାର ବିଜେଡ଼ିର ବିଧାୟକ ପ୍ରଶାନ୍ତ ଜଗଦେବ। ଆଲୋଚନା କରିବା, କ'ଣ କହିବେ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି? ମୁଁ ଦିନମୋହନ ସାହୁ, ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏଠାରେ ଓମ୍ଫେଡ଼ ପ୍ଲାଣ୍ଟ 1985 ମସିହାରୁ ହୋଇଛି ଏବଂ 1980 ମସିହାରେ ଦି ଦେନ୍ କଲେକ୍ଟର ତହସିଲଦାର 2 ଏକର ଜାଗା ଓମ୍ଫେଡ଼ ପ୍ଲାଣ୍ଟ କରିବା ପାଇଁ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଟଲମେଣ୍ଟରେ ରେକର୍ଡ ସଂଶୋଧନ ନ ହେବା ଫଳରେ ସେହିଭଳି ଭାବରେ ଜାଗା ରହିଛି। ବର୍ତ୍ତମାନ ଚକବନ୍ଦୀ କମିଶନ ନିର୍ଦ୍ଦେଶ ଦେଇଛନ୍ତି 2 ଏକର ଜାଗା ଯେତିକି ଅଛି ଓମ୍ଫେଡ଼ ପ୍ଲାଣ୍ଟର ତାକୁ ଦେବା ପାଇଁ, କାହାକୁ ଓମ୍ଫେଡ଼ ପ୍ଲାଣ୍ଟକୁ ଦେବା ପାଇଁ। କିନ୍ତୁ ଜବରଦସ୍ତି ଏଠି ବିଧାୟକ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଜବରଦସ୍ତି ଭିତରେ ବାଡ଼ କରୁଛନ୍ତି, ଘର କରୁଛନ୍ତି, ଧମକଉଛନ୍ତି। ଯଦି ବିରୋଧ କଲା ପରେ ଧମକଉଛନ୍ତି ଯେ ଏଠି ଏ ଜାଗା ମୋର, ଏ ଜାଗା ସରକାରଙ୍କର, ତେଣୁ ସରକାର ଜାଗା ଓମ୍ଫେଡ଼ ପ୍ଲାଣ୍ଟର ରହିବାର ଆବଶ୍ୟକତା ଅଛି। ଏଣୁ ବିଧାୟକ ଏ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ, ଅଞ୍ଚଳବାସୀ ପରୁ ନିନ୍ଦା କରୁଛୁ। ତୁରନ୍ତ ବିଧାୟକ ଏ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ, ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ଏଠି ତିଆରି ହେବ, ସେଥିପାଇଁ ବିଧାୟକ ଯାଇ ରହିବେ। 2019 ସେ ନିର୍ବାଚିତ ହେଲେ, ତାପଟୁ କେଉଁ କେଉଁ ଜୁଲୁମ ଆପଣ ସହୁଛନ୍ତି? ସାର୍, ଏଠି ଏବେ ଯେତିକି ଦିନ ହେଲା ମୁଁ ଏଠି ଦେଖୁଛି, ଘର ଯେତେବେଳେ ଏଠି ମାନେ ତିଆରି କଲେ ଆମେ ତାଙ୍କୁ ଅପୋଜ୍ କଲୁ। ଅପୋଜ୍ କରିବା ପରେ ସିଏ ପ୍ଲାଣ୍ଟ ଇଞ୍ଜିନକୁ ମାଡ଼ ମାରିଲେ, ମାଡ଼ ମାରିଲା ପରେ ଆମେ ପୁଣି ସେ ମାଡ଼ ସହିକି ଥାନାରେ ଏଫଆଇଆର ଦେଇକି ପୁଣି ବନ୍ଦ କଲୁ। ସେ ଆମକୁ ଗାଳିଗୁଲଜ କଲେ, ଗାଳିଗୁଲଜ କଲେ କହିଲେ ମୁଁ ନିଜେ ସରକାର କହୁଛି, ଆଉ ନବୀନ ପଟ୍ଟନାୟକ କିଏ ଆଉ ମୋର କିଏ କ'ଣ କରିବ? ତୁମେ କାହାକୁ ଥାନାରେ କହ କି କଲେକ୍ଟରକୁ କହ, ମୁଁ ନିଜେ ସରକାର, ମୋର କେହି କିଛି କରିବାର କରିପାରିବେନି। ତୁମେ ଯାହା କ'ଣ କରୁଛ କର, ମୁଁ ଏଠି ଠିଆ ହେବି, ତୁମେ ଏଫଆଇଆର ଦିଅ, ତହସିଲଦାର ଆସନ୍ତୁ, ଯିଏ ଆସନ୍ତୁ, ମୋର କେହି କିଛି କରିପାରିବେନି ହେଲା। ମୁଁ ଏଠି ଠିଆ ହେବି, ମାନେ ଏଠି 144 ଧାରା ଜାରି ହେଲା ପରେ ବି ସେ ଠିଆ ହେଇକି କରୁଛନ୍ତି, ଏଫଆଇଆର ଦିଆହେଉଛି, ପୋଲିସ ଆସୁନାହାନ୍ତି, କେହି କିଛି କରୁନାହାନ୍ତି, ଆମେ ଆଉ କ'ଣ କରିପାରିବା? ହଁ, ଯାଇଛୁ ଆମେ କଲେକ୍ଟରଙ୍କ ପାଖକୁ ଯାଇଛୁ, ଆମର CMD ପାଖକୁ ଯାଇଛୁ, ଯେଉଁ ଭୁବନେଶ୍ୱର MD ଡାଇରେକ୍ଟର ଯିଏ ଅଛନ୍ତି ଓମ୍ଫେଡ଼ର, ତାପରେ ଯାଇଛୁ ତହସିଲଦାରଙ୍କ ପାଖକୁ ଯାଇଛୁ, ଥାନାକୁ ଯାଇଛୁ, ବାଲୁଗାଁ ଯାଇଛୁ, SDPOଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, ହେଲେ ଆମେ ଫଳ କିଛି ପାଇପାରିନୁ। 2019 ଏମିତି ବିବାଦ ଲାଗି ରହିଛି, ବିଧାୟକ ଜୋର ଜବରଦସ୍ତି ଆପଣଙ୍କ ଜାଗାରେ ଘର ନିର୍ମାଣ କରୁଛନ୍ତି, କେମିତି ଦେଖୁଛନ୍ତି ଆକୁ ଆପଣ? ଆମେ ତ ବହୁତ ପ୍ରତିବାଦ ସହିସାରିଲୁଣୁ, ଆମେ ବି ଚେଷ୍ଟା ଚଲେଇଛୁ କେମିତି ଆମ ଓମ୍ଫେଡ଼ର ଜାଗା ଆମ ଓମ୍ଫେଡ଼ରେ ରହୁ। ଆମେ ଓମ୍ଫେଡ଼ର ଏମ୍ପ୍ଲୟ ହିସାବରେ ଯେହେତୁ ଆମେ କିଛିଟା ପାଉଛୁ, ଏଥିରୁ ଅର୍ଥ କିଛିଟା ପାଉଛୁ, ତ ଆମେ ଚେଷ୍ଟା ଚଲେଇଛୁ କେମିତି ଆମର ଏଇଟା ଦାଦାଗିରି ବନ୍ଦ ହେଉ, ଆମେ କେମିତି ଆମର ପୂର୍ବ ଜାଗା ଫେରିପାଉ। ସ୍ଥାନୀୟ ଲୋକ କେତେ ଏଠି ନିଯୁକ୍ତି ପାଇଛନ୍ତି, ସ୍ଥାନୀୟ ଲୋକମାନଙ୍କୁ କିଭଳି ଭାବେ ଧମକ ଚମକ ଦେଉଛନ୍ତି ବିଧାୟକ? ସବୁବେଳେ ଆସିକି ବିଧାୟକ ଏଠି ଏବେ ଆସିଥିଲେ, ଆଗରୁ ତ ସେ ପ୍ଲାଣ୍ଟ ଇନଚାର୍ଜକୁ ଆସିଥିଲେ, ହାତ ଉଠେଇକି ବାଡ଼େଇଥିଲେ, ଏବେ ପଛରେ ଆସିଲା ପରେ ଆସିକି କହିଲେ କେଉଁଠୁ ତୁ କାହିଁ ପାର୍ଟି କରୁଛୁ, ତୁ କେସ୍ ଅମକେଇ ସମକେଇ କରିକି ଇଆଡ଼ୁ ସିଆଡ଼ୁ ଗାଳି ଗୁଲଜ କଲେ, ଆଉ ତାପରେ କହିଲେ ଟୋକା ଲଗେଇକି ଗୁଣ୍ଡା ଲଗେଇକି ଏଠୁ ଉଠେଇକି ନେବି ବୋଲି। କେତେ ଲୋକ ଆପଣ କାମ କରୁଛନ୍ତି? ଆମେ ଏଠି ଆଜ୍ଞା 30-35 ଜଣ ଭିତରେ କାମ କରୁଛୁ ପ୍ଲାଣ୍ଟ ଭିତରେ।
ଆଉ କ'ଣ ବିଧାୟକ କହୁଛନ୍ତି? ଆଉ ବିଧାୟକ ସବୁବେଳେ ଏଠି ଆସିକି ଜବରଦସ୍ତ ଯେତେବେଳେ ଆଇନ ବିରୋଧ ଆଇନ ଯାହା କିଛି ଏଠି କଲାପରେ ମଧ୍ୟ ସେ ଆଇନକୁ ଖାତିର ନ କରିକି ବିଭିନ୍ନ ପ୍ରକାର ସମୟରେ ଆସିକି ପୋଲିସ ତହସିଲଦାର ଆସିଲେ ଆସିକି ଯାଇସାରିବା ପରେ ସେ ଆସୁଛନ୍ତି ତ ଏକ କାମ କର ଏଠି ପୋଲିସ ଆସୁଛନ୍ତି ଆସିକି ଯାଇସାରିବା ପରେ ସେ କହୁଛନ୍ତି ଆସିକି ଏଠି ଜବରଦସ୍ତ ଫେର କାମ କରୁଛନ୍ତି ଯାହାକୁ ଆମେ ଯେଉଁଠିକି ଯାଉଛୁ ଜଣାଉଛୁ ତାପରେ ମଧ୍ୟ ସେ ଜବରଦସ୍ତ ଏଠି କାମ ଚଲାଇଛନ୍ତି ଆଜ୍ଞା ସେ ନିଜେ ଆସୁଛନ୍ତି ଉପସ୍ଥିତରେ ଠିଆ ହେଇକି କହୁଛନ୍ତି କାମ କର କିଏ କ'ଣ କରିବ ମୁଁ ଦେଖିବି 2019 ଏମିତି ଲାଗି ରହିଛି ଆପଣ କାହା କାହା ନିକଟକୁ ଯାଇଛନ୍ତି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି? ଆମେ କଲେକ୍ଟରଙ୍କ ପାଖକୁ ବି ଯାଇଛୁ, ତାପରେ ଆମର ଓମଫେଡ୍ ଯେଉଁ MD ଅଛନ୍ତି ତାଙ୍କ ପାଖକୁ ବି ଯାଇଛୁ, ତାପରେ ଆମର ତହସିଲଦାରଙ୍କ ପାଖକୁ ବି ଯାଇଛୁ, ଥାନାରେ ବି FIR ଦିଆହେଇଛି। ତେଣୁକରି ଆମର ଯେଉଁ ବିଧାୟକ ଅଛନ୍ତି ଏଠାର କିଛି ଜାଗା ମାଫିଆଙ୍କୁ ନେଇକି ସେ ଏଠି ଖେଳ କରୁଛନ୍ତି, ଜବରଦସ୍ତ ଗୋଟେ ଏଠି ଗୋଟେ ଜବରଦସ୍ତ କରିକି ପ୍ଲାଣ୍ଟର ଇଏ ହେଲାଣି ପ୍ରାୟ 40-45 ବର୍ଷର ସଂସ୍ଥା, ଆଉ କିଛି ହେଇନଥିଲା। ଏଇ MLA ଯେଉଁ ଆସିଲେ ଏଥରକ ସେଇ ବର୍ତ୍ତମାନ 2019 ଏ ଖେଳ କରୁଛନ୍ତି କିଛି ଏଠି ଜାଗା ମାଫିଆଙ୍କୁ ଧରିକି, ତେଣୁକରି ସେଇଟାକୁ ଯଦି ସମାଧାନ କରାଯାଆନ୍ତା ତେଣୁକରି ଆମେ ଚିର ଉପକୃତ ହୁଅନ୍ତୁ। କ'ଣ କ'ଣ ପାଇଁ ପୋଲିସ ତାଙ୍କ ନିକଟକୁ ପହଞ୍ଚି ପାରୁନି? କ'ଣ ପାଇଁ ଜିଲ୍ଲା ପ୍ରଶାସନ ପୋଲିସ ତାଙ୍କ ନିକଟକୁ ପହଞ୍ଚି ପାରୁନି? ବଳଶାଳୀ ବୋଲି ଆଉ ବାହୁବାଳୀ ଆଉ, କାରଣ ସେମାନଙ୍କୁ ମାରିଦେବେ ମାରିଦେବେ ହାରିଦେବେ ଏମିତି ଆସିକି କହୁଛନ୍ତି। ପୋଲିସ ଡରୁଛି ତାଙ୍କୁ? ପୋଲିସ ଡରୁଛି, ପୋଲିସ କହୁନି କିଏ କେଉଁ ପୋଲିସ କ'ଣ କରିବ ମୁଁ ସାଙ୍ଗ କରିଦେବି ଦେଖିବି। ପୋଲିସ ତାଙ୍କୁ ପୋଲିସ ଡରୁଛି, ଯାହା ସୂଚନା ଦେଉଥିଲେ ଆପଣ ଜଣେ କରକମୀ ପୋଲିସ ଡରୁଥିଲେ। ଆପଣ ଜିଲ୍ଲାପାଳ ନିକଟକୁ ଯାଇଛନ୍ତି, MPଙ୍କ ପାଖକୁ ଯାଇଛନ୍ତି, ଉପରିସ୍ଥ ଅଧିକାରୀମାନେ ଅଛନ୍ତି, କ'ଣ ପାଇଁ ତାଙ୍କ ନିକଟକୁ ପହଞ୍ଚି ପାରୁନି ପ୍ରଶାସନ କି ପୋଲିସ? ପୋଲିସ ସେ ତ ବିଧାୟକ ସମସ୍ତଙ୍କୁ ଡରେଇକି ରଖିଛି ଆଉ ପଇସା ପାଇକି ସବୁ ଡରେଇକି ରଖିଛି ଆଉ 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 କେହି ଆସୁନାହାନ୍ତି ଏଠି ବୁଝୁନାହାନ୍ତି, ଆମେ ଗୁହାରି କରିବା ଭିତରେ କେହି ବୁଝୁନାହାନ୍ତି, ଆମ କଥା ଦୁଃଖ ଶୁଣୁନାହାନ୍ତି କେହି ଆଉ। ଆମେ ସବୁଆଡ଼େ ଯାଇକି ଗାଡ଼ି ଭଡ଼ା କରିକି ନିଜ ହାତରୁ ପଇସା ଖର୍ଚ୍ଚ କରିକି ବି ପିଲାମାନେ ଏଠି ନିଜ ହାତରୁ ଗାଡ଼ି ଭଡ଼ା କରିକି ବି ଏ ଯାଇକି ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି, କେହି ବି ଶୁଣୁନାହାନ୍ତି କଥା। ଆମେ ଏଇଠି ଉପସ୍ଥିତ ଅଛୁ ଆଉ କରୁଛୁ, ଗାଡ଼ି ଗୁଲ ଖାଇକି ସବୁ ସମ୍ଭାଳୁଛୁ ଆଉ କ'ଣ କରିବୁ। ଅଭିଯୋଗ ପରେ ଅଭିଯୋଗ, ଦଫା ପରେ ଦଫା ଲାଗିଯାଇଛି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ। 2019 ସାଧାରଣ ନିର୍ବାଚନରେ ବିଧାୟକ ହେବା ପରେ ତାଙ୍କର ଜୁଲୁମ ଚିଲିକା ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରେ ଗୋଟିଏ ବଢ଼ି ଚାଲୁଛି ଓ ଅପରାଧିକ ଦଫା ମଧ୍ୟ ଅନେକ ଥାନାରେ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପୋଲିସ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ଯେଭଳି ଭାବେ ପୂର୍ବରୁ ବାଲୁକା NSCରେ ଘଟଣା ଘଟିବା ପରେ ରାଜ୍ୟ ସରକାରଙ୍କର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବନ କରିଥିଲେ, କିନ୍ତୁ ନିଲମ୍ବନ କଲାପରେ ଯେଭଳି ସଙ୍ଗୀନ ଦଫାଗୁଡ଼ିକ ତାଙ୍କ ଦେହରେ ଛନ୍ଦି ହୋଇଛି, ଜିଲ୍ଲା ପ୍ରଶାସନ କୁହନ୍ତୁ ଜିଲ୍ଲା ପୋଲିସ ତାଙ୍କ ନିକଟକୁ ପହଞ୍ଚି ପାରୁନାହିଁ କି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇନାହିଁ, ତେବେ ଅପରାଧିକ ମାମଲା କୁହନ୍ତୁ। ଆଉ ଆଜି ଆମେ ଆଉ ଏକ ବିବାଦ ଘରକୁ ତାଙ୍କୁ ନେଉଛୁ, କାରଣ ଲୋକମାନଙ୍କର ଅଭିଯୋଗ 2019 ହେଉଛି କିଭଳି ଭାବେ ସାଧାରଣ ନିର୍ବାଚନ ଜିତିବା ପରେ ଜମି ମାଫିଆଙ୍କୁ ଧରି ସରକାର ଦେଇଥିବା ଓମଫେଡ୍ ପ୍ଲାଣ୍ଟ କରିକି ଆଉ 2 ଏକର ଜାଗା ମଧ୍ୟରେ ବି ଜୋର ଜବରଦସ୍ତି ଘର ନିର୍ମାଣ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପୋଲିସ କୁହନ୍ତୁ, ଆଉ ରାଜ୍ୟ ସରକାରଙ୍କର ଅନେକ ପ୍ରଭାବଶାଳୀ ଲୋକ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ନା ତାଙ୍କ ନିକଟକୁ ପହଞ୍ଚିବା ପାଇଁ ଡରୁଛନ୍ତି। ତେବେ ଅପେକ୍ଷା ରହିଛି ଏ ସମସ୍ୟାର ସମାଧାନ କେବେ ହେବ, ଆଉ ଜିଲ୍ଲା ପୋଲିସ ତାଙ୍କ ନିକଟରେ କେବେ ପହଞ୍ଚିବ ଆଉ ତାଙ୍କୁ ଗିରଫ କରିବ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ଡାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।